ଯେତେଦିନ ପର୍ଯ୍ୟନ୍ତ କଳାହାଣ୍ଡି ମାଟିକୁ କଳଙ୍କିତ କରିଥିବା ଲୋକମାନେ ଗିରଫତାର ହେବାର ନାହିଁ, ବରଖାସ୍ତ ହେବାର ନାହିଁ, କି ଏ ପ୍ରସଙ୍ଗର CBI ତଦନ୍ତ ଦାୟିତ୍ୱ ରାଜ୍ୟ ସରକାର ଦେବାର ନାହିଁ, ଦିବ୍ୟଶଙ୍କର ମିଶ୍ରକୁ ଗିରଫ କରବାର ନାହିଁ, ବରଖାସ୍ତ କରବାର ନାହିଁ, ତାଙ୍କର ଇସ୍ତଫା ନେବାର ନାହିଁ, ସେତେଦିନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର କୌଣସି କାର୍ଯ୍ୟକ୍ରମରେ ସାମିଲ ନାଇଁ ହୁଏ ବା ସରକାରର କୌଣସି କାର୍ଯ୍ୟକ୍ରମରେ ସାମିଲ ନାଇଁ ହୁଏ। ମୁଖ୍ୟମନ୍ତ୍ରୀ ହେଇଛନ୍, ଲୋକତନ୍ତ୍ରକୁ ବିଶ୍ୱାସ କରସନ୍ ବୋଲିକରି ତାଙ୍କର ନେତାମାନେ କହୁଛନ୍, ଇଲେକ୍ସନରେ ଜିତୁଛନ୍ ବୋଲିକରି କହୁଛନ୍, ଇଲେକ୍ସନରେ ଜିତବାର ମାନେ ନୁହେଁ ସେ ଛୁଆକୁ ହତ୍ୟା କରିବେ, ବଳାତ୍କାର କରିବେ, ମାଆ ଭଉଣୀଙ୍କୁ ଅସୁରକ୍ଷାରେ ପକାବେ, ମାଆ ଭଉଣୀଙ୍କୁ ବଳାତ୍କାର କରିବେ, ନିର୍ମମ ଭାବରେ ନୃଶଂସ ଭାବରେ ହତ୍ୟା କରିବେ, ହତ୍ୟା କଲା ପରେ ତାଙ୍କର ଲୋକ ଯେତେବେଳେ ସେଥିରେ ସାମିଲ ଅଛନ୍ ବୋଲିକି ଜାଣିବେ, ସେତେବେଳେ ତାଙ୍କର ପୋଲିସ ପ୍ରଶାସନକୁ ଲଗେଇକରି ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରିବେ। ସେତେଦିନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ସରକାରକୁ ମୁଖ୍ୟମନ୍ତ୍ରୀକୁ ତୀବ୍ର ବିରୋଧ କରିଚାଲିଥିବା, ପ୍ରଖର ଆନ୍ଦୋଳନ ମାଧ୍ୟମରେ ଜନଜାଗରଣ ସୃଷ୍ଟି କରିବାର ସଂକଳ୍ପ ନେଇକରି ଆସନ୍ତାକାଲିଠାରୁ ମହାଲିଙ୍ଗଠାରୁ ନ୍ୟାୟ ଯାତ୍ରା ଆରମ୍ଭ କରିବାକୁ ଯାଉଛୁ ଆମେ କଳାହାଣ୍ଡି ଲୋକସଭା କ୍ଷେତ୍ରରେ। ଏବଂ କଳାହାଣ୍ଡି ଲୋକସଭା କ୍ଷେତ୍ରରେ ନ୍ୟାୟ ଯାତ୍ରା ଗାଁ ଗାଁକେ ଯିବା, ମାଆ ଭଉଣୀ ପାଖକେ ଯିବା, ଆବାଳ ବୃଦ୍ଧ ବନିତା ପାଖକେ ଯିବା, ଜୁଆନ ସିଆନ ମା ଆବାଳ ବୃଦ୍ଧ ବନିତାକେ ବୁଝାବା ଯେ କେନ୍ ଭଳି ଭାବରେ କଳାହାଣ୍ଡିର ମାଟିକୁ କଳଙ୍କିତ କରାଯାଇଛେ, ଏବଂ ଯାହାକେ ଆମେ ଦେବାଳୟ କହୁଛୁ, ଯାହାକେ ଆମେ ବିଦ୍ୟାଳୟ କହୁଛୁ, ଯାହାକେ ଆମେ ସରସ୍ୱତୀଙ୍କର ବାସସ୍ଥାନ ବତାଉଛୁ, ଯେନ୍ ଜାଗାରେ ମଣିଷ ନିର୍ମାଣ ମଣିଷ ତିଆରି କରାଯାଇଛି ସେ ବିଦ୍ୟାଳୟ ଆର୍ ସେ କଲେଜ, ଯେତେଦିନ ପର୍ଯ୍ୟନ୍ତ ନାରୀ ନିର୍ଯାତନାର ପେଣ୍ଠସ୍ଥଳୀ ସାଜିଥିବା ଏବଂ ତାକୁ ସଜାଉଥିବା ଲୋକମାନେ ଦଣ୍ଡିତ ହେବେ ନାହିଁ, ସେତେଦିନ ପର୍ଯ୍ୟନ୍ତ ଆମେ ଅହରହ ନିରନ୍ତର ଶୋଇବୁ ନାହିଁ ଏବଂ ନିରନ୍ତର ବିନିଦ୍ର ରଜନୀ ବିତେଇକରି ଲଢ଼େଇକୁ ଜାରି ରଖିବୁ। କଳାହାଣ୍ଡିବାସୀଙ୍କ ଇଜ୍ଜତ ଭୁଲୁଣ୍ଠିତ କରିଥିବା, ମାନ ମହତ ଇଜ୍ଜତକୁ ଅପମାନିତ କରିଥିବା, କଳଙ୍କିତ ଖଳନାୟକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଥିବା, ସେତେଦିନ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ସରକାରକୁ ବା ସାମାଜିକ ବାସନ୍ଦ କରିବା ପାଇଁ ଆମେ କଳାହାଣ୍ଡିବାସୀଙ୍କୁ ଆହ୍ୱାନ ଦେଉଛୁ। ଲୋକସଭା କ୍ଷେତ୍ରର ସମସ୍ତ ଜୁଆନ ସିଆନ ବିଦ୍ୱାନ କିସାନ ମା ଭଉଣୀ ଆବାଳ ବୃଦ୍ଧ ବନିତା ଏକଜୁଟ ହୋଇକରି ମମିତା ମେହେରକୁ ନ୍ୟାୟ ମିଳୁ, ସେଥିପାଇଁ ଏ ଲୋକମାନଙ୍କୁ ସାମାଜିକ ବାସନ୍ଦ କରିବାର ଆବଶ୍ୟକତା ଅଛି ଏବଂ ଏମାନଙ୍କୁ ସାମାଜିକ ବାସନ୍ଦ କରାଯାଉ।